ସମୀର ମହାନ୍ତି କେବିଆଇସିର ଡିରେକ୍ଟର, କେବିଆଇସିର ଚେୟାରମ୍ୟାନ ଶ୍ରୀ ବିନୟ କୁମାର ସାକ୍ସେନା ମହୋଦୟ, ଯିଏ ୱେବିନାରରେ ଆମ ସହିତ କନେକ୍ଟେଡ୍ ଅଛନ୍ତି, ଶ୍ରୀ ଏସ୍ ଏସ୍ ସିଲ୍ ଡେପୁଟି ସିଓ କେବିଆଇସି, ଶ୍ରୀ ମିଠି ନାହାନ୍ତି ୱେବିନାରରେ ଅଛନ୍ତି, ବିକେ ଖଣ୍ଡନାଥ ରାୟ ଏଡିଏମ୍ କଟକ, ଦୁଇ ଜଣ ବିଶିଷ୍ଟ ସମାଜସେବୀ ରାଜନେତା ନୟନ ମହାନ୍ତି, ଲାଲାଟେନ୍ଦୁ ବଡ଼ୁମ। ମୋ ସାମ୍ନାରେ ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ମନ୍ତ୍ରୀ ପଦ ଗ୍ରହଣ କରିବା ପରେ ମୋ ମନରେ ଏଇ ବିଚାରଟା ଥିଲା, ମୋତେ ଅନେକ ବନ୍ଧୁ ସ୍ଥାନୀୟ ସ୍ତରରେ ମୋତେ କିଛି ଗୋଟେ କରନ୍ତୁ, ନୟନ ଭାଇ, ବଡ଼ୁ ଭାଇ, ପ୍ରକାଶ ଭାଇ, ଅନ୍ୟ ଜଣେ ଦୁଇ ଜଣ ମୋତେ କହିଥିଲେ ଏ କଥା କରନ୍ତୁ ବୋଲି। ମୁଁ ସେଉଠୁ ଲଗାତାର ଲାଗିଥିଲି, କରୋନା ନ ହୋଇଥିଲେ ଆଉ ପାଞ୍ଚ ମାସ ତଳେ ହେଇଥାନ୍ତା, ଏଇଟା କରୋନା କାରଣରୁ ବନ୍ଦ ହେଇଗଲା। ଏବଂ ଆଜି ଏଠି ଯେଉଁ ଟସର ଏବଂ ସିଲ୍କର ସୂତା ଉତ୍ପାଦନ କେନ୍ଦ୍ରଟି ତିଆରି ହେଲା, ଏ ଅଞ୍ଚଳରେ କେବଳ ନିଯୁକ୍ତି ସୃଷ୍ଟି କରିବ ନାହିଁ, ଏ ଅଞ୍ଚଳରେ ବହୁ ପରିବାରକୁ ଦାନ ଯୋଗାଇବ ଏବଂ ଆତ୍ମନିର୍ଭରତାର ଭାବ ସେଠି। ଭଉଣୀ ଓ ଭାଇମାନେ, ଆଜି ଏକ ପବିତ୍ର ସମୟ, ଆଜି ଦିନ ହଉଛି ଖଦୀର ମନ୍ତ୍ର ଦ୍ରଷ୍ଟା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଆଜି ଆଉ ଜଣେ ଅନନ୍ୟ ପୁରୁଷ, ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ। ଏବଂ ସବୁଠାରୁ ବଡ କଥା ହଉଛି ଗାନ୍ଧୀ ବିଚାରଧାରାର ଜଣେ ଚଳନ୍ତି ପ୍ରତିମା, ପ୍ରଧାନମନ୍ତ୍ରୀ ରହିକି ବି ଏତେ ଅନାସକ୍ତ, ଏତେ ଦରିଦ୍ର ଜୀବନଯାପନ ସ୍ୱେଚ୍ଛାରେ କରୁଥିଲେ, ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ପୁଅକୁ ଜଣେ ବଡ କମ୍ପାନୀ ଜେନେରାଲ ମ୍ୟାନେଜର ପଦରେ ନିଯୁକ୍ତି ଦେଲା। ବଢିଆ କରିବା ଲାଲ ବାହାଦୁର ଶାସ୍ତ୍ରୀ ତା ପୁଅକୁ ବୁଝେଇଲେ, ବାପା ତୁ ଏ ଚାକିରିଟା କଲେ ମୋର ସୁନାମରେ କଳଙ୍କ ଆସିବ, ଶାସ୍ତ୍ରୀ ବୋଧେ ପ୍ରଭାବିତ କରି କମ୍ପାନୀକୁ ଚାକିରି କରିଦେଲା, ତୁ କର। ଯୋଉ ଶାସ୍ତ୍ରୀ ତାର ପିଲାର ପାଠପଢା ପାଇଁ ପ୍ରଧାନମନ୍ତ୍ରୀ ହେଲା ପରେ ବି ବହି କିଣିଦେବାକୁ ପଇସା ନଥିଲା, ଟଙ୍କା ମିଳିବା ମାତ୍ରେ ଲୋକସେବା ମଣ୍ଡଳକୁ ଏଠି ସେଠି ଗରିବ ଲୋକଙ୍କୁ ଦାନ କରିଦେଉଥିଲେ, ନିଜେ ରୁଟି ଆଉ ପଥ ଶାଗ ଖାଇବାକୁ କରୁଥିଲେ, ସେ ଶାସ୍ତ୍ରୀ ତା ପୁଅ କଥା ଉଗେଇ ଚାକିରି ଦେଲେ। କମ୍ପାନୀର ମାଲିକକୁ ଡାକି କହିଲେ, ମୋ ପୁଅ ତୁମର ଯୋଗ୍ୟତାରେ ଫାଷ୍ଟ ହେଇଛି ନା, ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମୋ ପୁଅକୁ ଚାକିରି ଦେଇଛି। ଏପରି ଅନନ୍ୟ ବ୍ୟକ୍ତିତ୍ୱ ଆମ ଦେଶରେ ଜନ୍ମ ହୋଇଥିଲେ ରାଜର୍ଷି। ମହାତ୍ମା ଗାନ୍ଧୀଙ୍କ ଜୀବନର ଗୋଟେ ଘଟଣା କହୁଛି, ସେ ଜଣେ ସାମ୍ବାଦିକ ଥିଲେ ଗାନ୍ଧୀ। ଗାନ୍ଧିଜୀ ଥରେ ବାହାରକୁ ଯାଇଥିଲେ, ସେତେବେଳେ ଜଣେ ଶେଠ ସାବରମତୀ ଆଶ୍ରମର ଅବସ୍ଥା ଖରାପ ବୋଲି ଶୁଣିକିରି ସେ ଆସିଛନ୍ତି କିଛି ସାହାଯ୍ୟ କରିବା ଆଶ୍ରମ, ଆଗେ ସର୍ଭେ କରିକି ଯିବେ, ପାଖରେ ପଇସା ଆଣିନାହାନ୍ତି, ତାଙ୍କୁ ଯାଇ କରିବେ ଆଶ୍ରମରେ ବୁଲିଲା ପରେ ତାଙ୍କ ଧାରଣା ହେଲା ଏ ଆଶ୍ରମକୁ ଆର୍ଥିକ ସହଯୋଗ ନିହାତି ଦରକାର। ଜଣେ ଆଶ୍ରମର ଅନ୍ତେବାସୀ ଡାକି କହିଲେ, ଗାନ୍ଧୀ ତ ଆଜି ନାହାନ୍ତି, ବାପୁ ବାହାରେ ଯାଇଛନ୍ତି, ମୁଁ ଆଶ୍ରମକୁ ସାହାଯ୍ୟ କରିବାକୁ ଚାହୁଁଛି। ସେ କହିଲେ, ହଁ କର ନା, ମୁଁ ଆଉ ଦିନେ ଆସିବି, ପଇସା ଦେବି, ଆଉ ମୁଁ ଗୋଟେ ବଡ଼ ରାଶି ଦେବି, କିନ୍ତୁ ମୋ ପାଖରେ ଆଜି ପଇସା କମ୍ ଅଛି, ମୁଁ ଆଜି ଯେତେବେଳେ ଆସିଛି ଯାହା ଅଛି ପକେଟ୍ ଝାଡ଼ୁ କରି ଦେଇଛି, 39 ଟଙ୍କା ନେଇ ଦେଇଥିଲେ, କାହାକୁ ଦେବି? ସେ କହିଲେ, କସ୍ତୁରବାବୁ ଦିଅ। ଗାନ୍ଧୀଙ୍କର ସ୍ତ୍ରୀ କସ୍ତୁରବାବୁ ଆଡ଼େ ପହଞ୍ଚିଲେ, ଆଉ ତାଙ୍କୁ ସବୁ ବିବରଣୀ କହିଲି, ମାମୁଁ ପରେ ପଇସା ଦେଇ ଯାହା ଥିଲା ଦେଇଯାଉଛି, ସେଠୁ ଭାବିଲେ ଉଠି କସ୍ତୁରବା ସେ ଟଙ୍କା ରଖିଲେ। ମୁଁ ବିଚାର କଲେ, ସକାଳ ସନ୍ଧ୍ୟାରେ ଆଶ୍ରମବାସୀଙ୍କର ପିଲାମାନେ ମୋ ପାଖରେ ଆସି କାହାଣୀ ଶୁଣୁଥିଲେ, ସେମାନଙ୍କୁ ଲଡୁ କଦଳୀ କରି ଖାଇତେ ଦେଇଦେଲି, ଏଟା ତାଙ୍କୁ ବଡ ରାଶି ମିଳିଛି ଆଶ୍ରମରେ ଜମା। ଗାନ୍ଧୀ ବହୁତ ରାତିରେ ଫେରିଲେ, ମିଟିଂ ସାରିକି ରାତିରେ ଫେରିଲେ, ଆଉ ପଚାରିଲେ ଆଶ୍ରମ ହାଲଚାଲ କହିଲେ, ଏମିତି ଜଣେ ଆସିଥିଲେ ଆଉ ସେ ବହୁତ ବଡ ଦାସୀ ଦାନ କରିଲେ, କିନ୍ତୁ ଆଜି ସେ ଅଳ୍ପ ଯାହା ଥିଲା କସ୍ତୁରବାବୁ ଦେଇଛି। ସାଙ୍ଗେ ସାଙ୍ଗେ ଚାଲିଲେ, କସ୍ତୁର ପଚାରିଲା କି କିଛି ପଇସା ଦେଇଛନ୍ତି ନା, କେତେ ଦେଇଛନ୍ତି? 39 ଟଙ୍କା। ସେ ଆହୁରି ବଡ ରାଶି ଆଣିଥିଲେ, ତାକୁ ଆଶ୍ରମ ପାଖରେ ଜମା କରିଛ, କହିଲେ ନାହିଁ କର, ମୁଁ ରଖିଦେଇଛି ଲଡୁ କଦଳୀ ଖାଇବା ପାଇଁ ପିଲାମାନଙ୍କୁ ଦେବା ପାଇଁ। କହିଲେ, ତମକୁ ସିଏ କଣ ଅନୁମତି ଦେଲେ ଯେ ଆକୁ ପିଲାମାନଙ୍କୁ ଲଡୁ କଦଳୀ ଖାଇବାକୁ ଦବ, ଆଶ୍ରମ ପାଖରେ ଜମା କରିବୁ? କହିଲେ, ତମେ କଣ ଆଶ୍ରମ ମ୍ୟାନେଜରଙ୍କର ଅନୁମତି ଆଣିଛ? କହିଲେ, ନାହିଁ। ତାହେଲେ ତ ଏଇଟା ଭ୍ରଷ୍ଟାଚାର ହେଇଗଲା, ରାଷ୍ଟ୍ରୀୟ ସମ୍ପତ୍ତିର ଅପହରଣ ହେଇଗଲା, ମୋର ତ ପ୍ରାଇଭେଟ ପ୍ରପର୍ଟି ନାହିଁ, ବ୍ୟକ୍ତିଗତ ସମ୍ପତ୍ତି ଗାନ୍ଧୀ କରିନଥିଲେ, ତେଣୁ ମୁଁ ବର୍ତ୍ତମାନ କେମିତି ଋଣ ସୁଝିବି, ବିଚଳିତ ହେଇଗଲି ଗାନ୍ଧୀ। ସେଠୁ ଗାନ୍ଧୀଙ୍କର ସ୍ତ୍ରୀ କସ୍ତୁରବା ବଡ଼ ବିନୀତ ଭାବରେ ତାଙ୍କ ପାଦଳ ପଡ଼ି କହିଲେ, ମୋତେ କ୍ଷମା କର, ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଏଇଟା କରିନଥିଲି, ତଥାପି ଏଇଟା ମୋର ଭୁଲ,
ବର୍ତ୍ତମାନ ସେ ଟଙ୍କା ଜମା କରୁଛି ଖର୍ଚ୍ଚ ହେଇନି ଏତିକିରେ ଆପଣ ହେଇଥିଲେ କଥା ସରିଥାନ୍ତା ବା ଆକୁ ଆମେ ଧରିଥାନ୍ତା ଗାନ୍ଧୀ ତାପରେ କଣ କଲି ଜାଣିଛନ୍ତି ଏଇ ଯୋଉ ଟେମ୍ପୋରାରୀ ମିଶନ ପ୍ରଫେସନ ହେଲା ପାଞ୍ଚ ସାତ ଘଣ୍ଟା କସ୍ତୁରବା ଭାବରେ ପଇସା ରହିଗଲା ଏଇଟା ଗୋଟେ ଭ୍ରଷ୍ଟାଚାର ବୋଲି ଗାନ୍ଧୀ ମାନିଲେ ଆମେ ବ୍ୟାଙ୍କରେ ଅଛେ ପୋଷ୍ଟ ଅଫିସରେ ଅଛେ ପଇସାଟା ଘରକୁ ନେଇ ଚାଲୁଛି କଲେଜରେ ଅଛେ କଲେଜ କେସରେ ତ ଖୋଳ କରିକି ନେଇ ପଳାଉଛନ୍ତି ପ୍ରିନ୍ସିପାଲ ମାନେ କେତେ ପ୍ରିନ୍ସିପାଲ ନେଇଛନ୍ତି ମୁଁ ଧରିଛି ଏବେ ଜଣେ ପ୍ରିନ୍ସିପାଲ ମାଷ୍ଟର ଦରମା 60 ଲକ୍ଷ ଟଙ୍କା ୟୁଜିସି ପଇସା ସବୁ ନେଇକି ପଳେଇଛନ୍ତି କଲେଜର 50 ଅଧ୍ୟାପକ ଧରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଏବେ ତାକୁ ମୁଁ ଧରାଧରି କରିଛି ମୁଁ ଆମର ପଲିଟିକାଲ ପ୍ରେସର ପକାଉଛନ୍ତି ଡାକିକି ସମାଧାନ କରିବା ଏମଏଲଏଙ୍କୁ ଡାକିବା ଆପଣ ବି ରହିବେ କାହିଁକି ସମାଧାନ କଣ ଚୋରକୁ ସମାଧାନ ଏବେ ଗାନ୍ଧୀ କଣ କଲେ ତାଙ୍କର ୟଙ୍ଗ ଇଣ୍ଡିଆ ହରିଜନ ପତ୍ରିକା ବାହାରେ ସେ ତାର ସମ୍ପାଦକ ହରିଜନ ପତ୍ରିକାରେ ତା ପରଦିନକୁ ବାହାରିଲା ଶିରୋନାମ ହଉଛି ଧର୍ମେ ଚୋର ମୋ ସ୍ତ୍ରୀ ରାଷ୍ଟ୍ରୀୟ ସମ୍ପତ୍ତି ଅପହରଣ କରିଥିଲା କହି ରାଷ୍ଟ୍ର ନିକଟରେ କ୍ଷମା ମାଗୁଛି ମୋହନ ଦାସ କରମଚାନ୍ଦ ଏପରି ସାମ୍ବାଦିକ ଅଛନ୍ତି ଦେଶରେ ପୃଥିବୀରେ ଅଦୃଷ୍ଟ ନମ ଅପୂର୍ବ ନମ ଏ ଦୁଇ ଜଣଙ୍କର ଆଜି ଜନ୍ମତି ଏ ଗାନ୍ଧୀଙ୍କ ଜୀବନ ପ୍ରତି ଥିଲା ସତ୍ୟ ଏବଂ ବାଲ୍ୟକାଳରେ ମାଷ୍ଟର କହିଲା କପି କରିଦେ ଆମ ଦେଶର ମେରୁଦଣ୍ଡ ଖତମ ହେଇଯାଉଛି ଆମ ଦେଶର ଯୁବପିଢି ବରବାଦ ହେଇଯାଉଛି ସାର୍ଟିଫିକେଟ ଧରିକିରି ଚାକିରି ପାଇଁ ଘୋଡ଼ି ପଡ଼ୁଛନ୍ତି ସେଦିନ ଜଣେ ମୋ ପାଖକୁ ଆସିଲା ବିଦ୍ରୋହର ସ୍ୱର କହିଲା ଆମେ ଏତେ ପାଠ ପଢିଛୁ ଇଏ କରିଛୁ କଣ ଲାଭ ଆମ ପାଠର ମୂଲ୍ୟ ଆଜ୍ଞା ଆମକୁ ଚାକିରି ମିଳିଲାନି କେତେ ପଡିଛ ତୁ ନାହିଁ ଏ ପାସ ପାଞ୍ଚଟା ଶବ୍ଦ ଡାକିଲି ଓଡ଼ିଆରେ ଲେଖ ଅଭ୍ୟୁଦୟ ପାଞ୍ଚଟା ଶବ୍ଦ ଡାକିଲି ସବୁଯାକ ଭୁଲ କେବଳ ଭାରତ ସଂକଟ ତାର ଠିକ୍ ପଚାରିଲି ତୁମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ୍ ପଢେଇ ପାରିବ ତୁମେ କଣ କରିବାର ଯୋଗ୍ୟତା ତୁମର ଅଛ ପିଅନ ଚାକିରି କରିପାରିବ ତୁମେ ତୁମ ଯୋଗ୍ୟତା ନିର୍ମାଣ କରିବ କପି କରିକି ପାସ୍ କରିଛ ବନ୍ଧୁ ତୁମେ ଚାକିରି ପାଇବା ପାଇଁ ବ୍ୟାକୁଳ ହୁଅ ଚାକିରି ତୁମ ପିଛା ଗୁଡ଼େଇବ ଯୋଗ୍ୟତା ତିଆରି କର ଆମେ ସମସ୍ତେ ଚାକିରି ଯଦି କରିବା 100 ଜଣ ଲୋକଙ୍କ ଟିକସ ଆସିଲେ ଜଣେ ଲୋକ ଚାକିରି କରେ ସମସ୍ତେ ଚାକିରି କରି ତାଙ୍କୁ କିଏ ଦେବ ତେଣୁ ଚାକିରି ଦେବା ଭଳିଆ ଯୋଗ୍ୟତା ନିର୍ମାଣ କରିବା ପାଇଁ ଅନୁଷ୍ଠାନ ଚାକିରି ଦେବା ଭଳିଆ ଯୋଗ୍ୟତା ଆମର ତିଆରି ହେବ ଗାନ୍ଧୀଙ୍କର ବିଚାର କରିଥିଲେ ମହାତ୍ମା ଗାନ୍ଧୀ ଦୁଇଟା ଡ୍ରାମା ଦେଖିଥିଲେ ଯାତ୍ରା ଅପେରା ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର ଏଇ ଦୁଇଟା ଦେଖିକିରି ମହାତ୍ମା ଗାନ୍ଧୀ ହେଇଗଲେ ମୋହନଦାସ କରମଚାନ୍ଦ ଗାନ୍ଧୀ ସତ୍ୟର ପୂଜାରୀ ହେଇଗଲେ ବାଲ୍ୟକାଳ ସାରା ଜୀବନ ସତ୍ୟର ଉପାସନା କରୁଛନ୍ତି ସତ୍ୟ ସାଙ୍ଗରେ କାହାରି କମ୍ପ୍ରମାଇଜ୍ ହେଇପାରିବ ସତ୍ୟ କାହା ସାଙ୍ଗରେ କମ୍ପ୍ରମାଇଜ୍ କରିବ ସମସ୍ତଙ୍କୁ ସତ୍ୟ ଯୋଉ ସମୟରେ ଗାନ୍ଧୀଙ୍କର ଆବିର୍ଭାବ ଥିଲେ ଦେଶ ବ୍ରିଟିଶ ଶାସନ ଏ ଗଲେ ଦକ୍ଷିଣ ଆଫ୍ରିକା ଓକିଲାତି କରନ୍ତେ ବର୍ଷକ ପାଇଁ ତାଙ୍କୁ ଟ୍ରେନ୍ରୁ ପିଟିକି ବାହାର କରିଦେଲେ ଇଏ କହିଲେ ମୋର ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଅଛି ମୁଁ ଏତେ ଯାଇପାରିବି ଫାର୍ଷ୍ଟ କ୍ଲାସ୍ ଭାଇ କଳା ଚମଡ଼ା ବାଲା ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଦେଲେ କ'ଣ ସେ କଥା କହିଲା ପିଟିଲେ ରକ୍ତାକ୍ତ କଲେ ବିଦା କରିଦେଲେ ଗୋଡ଼ ମାନେ ଏ ଅନ୍ୟାୟ ବିରୁଦ୍ଧରେ ଗାନ୍ଧୀଙ୍କ ରକ୍ତର ବିଦ୍ରୋହ ସୃଷ୍ଟି ଏହିପରି ଅନ୍ୟାୟ ହେଲେ ଆମ ପ୍ରତି ଆଭରେଜ୍ ଲୋକ କ'ଣ କରନ୍ତି ତାହେଲେ ସାଧାରଣ କ'ଣ କରିବ ତାହେଲେ ଯଦି ବଳ ଯୋଗାଡ଼ କରିପାରିବ ସମସ୍ତ ଥିବେ ତାହେଲେ ସେ ଝୁଟେଇକିରି ଗୁଣ୍ଡା ଯାଇ ତାଙ୍କୁ ଗୁଣ୍ଡା କରିବ ପ୍ରତିଶୋଧ ନେବ ନମ୍ବର ୱାନ୍ ନମ୍ବର ଦୁଇରେ ଯଦି ଦୁର୍ବଳ ଅଛି ଆଇନକୁ ଭଲ ପାଉଛି ତାହେଲେ ଆଇନ ମାଧ୍ୟମରେ କୋର୍ଟରେ କେସ୍ କରିକି ତା ଦଣ୍ଡ ଦେବ ନମ୍ବର ତିନି ହେଲା ଅପମାନଙ୍କୁ ସହିକି ବିରୁ ଭଳିଆ ଚୁପଚାପ ହେଲେ ଗାନ୍ଧୀଜୀ ତିନିଟା ଠାରୁ ଅଲଗା ଥିଲେ ସ୍ୱତନ୍ତ୍ର ବିଚାର ଅଧିକାରୀ ଥିଲେ ଗାନ୍ଧୀ ତାର ମୂଳ କାରଣକୁ ଆନାଲିସିସ୍ କଲେ ଗାନ୍ଧୀ ବିଚାର କଲେ ଯେ କାହିଁକି ମୋ ପ୍ରତି ଏପରି ବ୍ୟବହାର ହେଲା ମୋର ତ ଯୋଗ୍ୟତା ଥିଲା ସେଥିରେ ଯିବା ପାଇଁ ମୁଁ ଉଚ୍ଚ ଶିକ୍ଷିତ ଓକିଲ ମୁଁ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରିଛି ବିନା ଟିକେଟ୍ ଯାତ୍ରା କରୁଛି ଗୋଟେ ବିଚାର ଗୋରାମାନଙ୍କ ମୁଣ୍ଡରେ ଅଛି ଯେ କଳା ଚମଡ଼ା ଠାରୁ ଗୋରା ଚମଡ଼ାଟା ଶ୍ରେଷ୍ଠ କଳା ଚମଡ଼ାର ମହାତ୍ମା ଗୋରା ଚମଡ଼ାର ସୈତାନ ତାହେଲେ ସୈତାନ ଶ୍ରେଷ୍ଠ ମହାତ୍ମା ଶ୍ରେଷ୍ଠ ଏଇ ଭ୍ରାନ୍ତ ବିଚାରକୁ ଦୂର କରିବା ପାଇଁ ଗାନ୍ଧୀଜୀ 20 ବର୍ଷ ରହିଗଲେ ଆଉ ସତ୍ୟାଗ୍ରହ ଉପାସନ ଗୋରାମାନଙ୍କ ମୁଣ୍ଡରୁ ଭ୍ରାନ୍ତି ଦୂର କରିବା ପାଇଁ ତା ପରିଣାମ କଣ ହେଲା ଜାଣିଛ ଦୀର୍ଘ ବର୍ଷ ପରେ ଜଣେ କଳା ଚମଡ଼ା ବାଲା ନେଲସନ୍ ମଣ୍ଡେଲା ସେଠି ରାଷ୍ଟ୍ରପତି ଏ ଗାନ୍ଧୀଙ୍କ ବିଚାର ବିପ୍ଳବର ପରିଣାମ ଆଜି ଆମେରିକାରେ ବି ହେଇପାରୁଛନ୍ତି ଏ ଗାନ୍ଧୀ ବିଚାର କ୍ରାନ୍ତି ସାରା ପୃଥିବୀରେ ସୃଷ୍ଟି କରିଥିଲେ ଏ ସବୁ ମନୁଷ୍ୟ ସମାନ ଈଶ୍ୱରଙ୍କ ବେଦାନ୍ତରେ ତତ୍ତ୍ୱ ଗାନ୍ଧୀଜୀ କାର୍ଯ୍ୟରେ ପରିଣତ ହେଲା ସେ ପାଇଁ ସତ୍ୟାଗ୍ରହ ଆନ୍ଦୋଳନ ଭାରତବର୍ଷରେ ଆଶା ସଞ୍ଚାର ହେଲା ଗାନ୍ଧୀକୁ ଡାକିଥିଲେ ଗାନ୍ଧୀ ଆସିବା ପୂର୍ବରୁ ଭାରତବର୍ଷରେ କଂଗ୍ରେସର ଆନ୍ଦୋଳନ କ'ଣ ସଭା ସମିତି ଆବେଦନ ନିବେଦନ
ଶ୍ରୀ ହରିରଙ୍କ ଚରଣରେ ଆମ୍ଭେମାନେ ନିବେଦନ କରୁଅଛୁ, ଆମର ଭାରତୀୟ ଲୋକମାନଙ୍କୁ ସରକାରୀ ଚାକିରିରେ ଥଇଥାନ କରାଯାଉ, ଏହିପରି ପ୍ରସ୍ତାବ ସବୁ ପାରି ଦେଉଥିଲା କଂଗ୍ରେସ। ଗାନ୍ଧୀ ଆସିବା ପରେ ସମୟ ନେଲେ ବର୍ଷେ କାଳ ଭାରତକୁ ବୁଲିକି ଜାଣିବା, ସମସ୍ତ ମହାପୁରୁଷଙ୍କୁ ଭେଟିଲେ, ସାଧାରଣ ଲୋକ ଭେଟିଲେ, ଭାରତର ଗ୍ରାମ୍ୟ ଜୀବନର ପୁସ୍ତକ ବୁଝିଲେ, ବିଶେଷ ଗାନ୍ଧୀଜୀ ବୁଝିଗଲେ ଯେ 7 ଲକ୍ଷ ଗାଁର ଅଭ୍ୟୁତ୍ଥାନ ନହେଲେ ଏ ଦେଶର ଅଭ୍ୟୁତ୍ଥାନ ହେଇପାରିବ। ସେଥିପାଇଁ ସ୍ୱରାଜ ଦରକାର, ସ୍ୱତନ୍ତ୍ରତା ଦରକାର। ସ୍ୱରାଜ ଆଉ ସ୍ୱତନ୍ତ୍ରତା ଦୁଇଟା ଅଲଗା ଜିନିଷ। ସ୍ୱରାଜ କ'ଣ? ଯେ ଭାରତୀୟମାନଙ୍କର ଶାସନ, ପଲିଟିକାଲ ଫ୍ରିଡମ୍। ସ୍ୱତନ୍ତ୍ରତା ହେଉଛି ଭାରତୀୟ ଶାସନ ପଦ୍ଧତିର ବିକାଶ। ମାନେ ସ୍ୱରାଜ ତ ପାଇଲୁ, ସ୍ୱତନ୍ତ୍ରତା ପାଇଲୁ, ଘୋରାମାନେ ଯାହା କରୁଥିଲେ ଆମେ ତାହା କରୁ, ଘୋରାମାନେ ମାୟକଣ୍ଠରେ ଚାଲନ୍ତି ଆମେ ଚାଲୁ। ଆମେରିକା ବି ଇଂରେଜମାନଙ୍କର ଶାସନ କଲା, ସେ ତାଙ୍କ କଥା କଲା, ଆମେରିକା କ'ଣ କଲା? ସେ ଇଂରେଜମାନେ ବାୟୁକଣ୍ଠରେ ଚାଲିବା ଯେଉଁ କରୁଥିଲେ, ସେ ଡାହାଣ କଡ଼ ରାସ୍ତା ଚାଲିବ ବିଚାରାଳୟରେ ଆମେ କେତେ ଶୋଷଣ ହଉଛୁ। ଓକିଲ ମୋହରି ଥିଲେ ମୋ ଉପରେ ରାଗି ପାରନ୍ତି, ତୃତୀୟଟା ହଉଛି ଜଣେ ଲୋକ ତା ଜୀବନ ସ୍ଥାନରେ ନ୍ୟାୟ ପାଇବ, ରାମ ମନ୍ଦିର କେସ୍ କେତେ ବର୍ଷ ପଡିଥିଲା, ଜଣେ ଲୋକ କେସ୍ କରିଛି ସିଭିଲ କେସ୍, ତା ନାତି ବେଳକୁ ଜଜମେଣ୍ଟ ମିଳିପାରେ, ନ୍ୟାୟ ମିଳିବ ବୋଲି ଗ୍ୟାରେଣ୍ଟି। କିନ୍ତୁ ମୁଁ ଦେଖିଛି ମୋ ପିଲାଦିନେ ବାପାଙ୍କ ସାଙ୍ଗରେ ନନାଙ୍କ ସାଙ୍ଗରେ ଆମେ ଯାଉଥିଲୁ, ପେଟ୍ରୋଲ ସିଲାଇଟ୍ ଧରିକି ଗୋଟେ ଗାଁରେ ବସିଥିଲୁ, ଜମ୍ବାଡ଼ି ଗୁଆ ଦେଇଛି, ଟିକେଟାକୁ ଦେଇଛି, ଗାଁରେ ବସିଲା 12 ଘଣ୍ଟା 15 ଘଣ୍ଟା 17 ଘଣ୍ଟା ବସିକି ନ୍ୟାୟ ବିଚାର ଦେଇକି ସମସ୍ତ ପକ୍ଷଙ୍କୁ ଦସ୍ତଖତ କରିକି ଶାନ୍ତି କରିକି ଆସିଲି। ମୁଁ ବି ବଡ଼ ହେବା ପରେ ଏମିତି ବହୁତ ଗାଁକୁ ଯାଇଛି, ରାତି 12:30 ସରିଲା, ଦିନ 11 ବସିଛୁ, ଅଧା ବହୁତ ଲୋକ ପଳେଇଲେଣି, ବସିକି ଆମେ ତୁଟେଇକି ଲେଖାପଢି କରିକି କାଲିକି ଜମି ମାପା ସ୍ଥିର କରିକି ଅମେ ସ୍ଥିର କରି ଆସିଲୁ। ସୁପ୍ରିମକୋର୍ଟ ମଧ୍ୟ କେସ୍ ଚାଲିବ 35 ବର୍ଷ 40 ବର୍ଷ 50 ବର୍ଷ ହାତୀ ମାନେ ପର୍ବତସ୍ୟ ମୂଷିକ ପ୍ରସବ, ଜଜମେଣ୍ଟ କ'ଣ ହବ ମା ଲଗେ। ଏପରି ଶାସନତନ୍ତ୍ର ବିକଶିତ ହେଲା, ବିଚାରତନ୍ତ୍ର ଇଂରେଜମାନଙ୍କର ବି ଧାରଣ। ଆମ ଦେଶରେ ଗୁରୁଦେବଙ୍କ ପାଖରେ ବସିକି ଜିଜ୍ଞାସା ସମାଧାନ କରୁଥିଲେ, ଏବେ 150 ପିଲାଙ୍କୁ ବସିକି ଲେକ୍ଚର କରିବ ଷ୍ଟେଜ୍ ଉପରେ, ଏଇଟା ଇଂରେଜଙ୍କଠାରୁ ଆମ ପାଖକୁ ଆସିଲା। ସେ ପଦ୍ଧତିରେ କିଛି ପାଠଶାଠ କିଛି ହବ, ତଳେ ପିଲା ଘୋଷା ବଳି ଦିଆ ତିଆରି ହେଉଛନ୍ତି ଫସଫସ ହେଲା, କିନ୍ତୁ କବି ଦାର୍ଶନିକ ସାହିତ୍ୟିକ ବୈଜ୍ଞାନିକ ସୃଜନୀ ଶକ୍ତିର ଧାରକ ଇଏ ତିଆରି ହେଉ ନାହାନ୍ତି। କାହିଁକି ହେଉନାହାନ୍ତି? ଯେ ଆମେ ଇଂରେଜମାନଙ୍କୁ ଅନ୍ଧଭାବରେ ଅନୁକରଣ କରୁ। ଆମ ଦେଶରେ ବିଚାରାଳୟ ଗ୍ରାମୀଣ ବିଚାରାଳୟ ହେବା କଥା, ଗାନ୍ଧୀଙ୍କର ସେ ବିଚାର ଥିଲା, ଗାଁରେ ଆମ ଓଡ଼ିଶାରେ ଭାଗବତ ତୁଙ୍ଗିରେ ସବୁ ବିଚାର ହେଇଯାଉଛି, ବଡ଼ ବଡ଼ କନ୍ଷ୍ଟିଚୁଆଲ କେସ୍ ପାଇଁ ସଫିଷ୍ଟିକେଟେଡ୍ ବିଚାର ହେଉ, ବାକି ଜାଗାରେ ଶୋଷଣ ଯନ୍ତ୍ରକୁ ବନ୍ଦ କରିଦେଲେ ଭଲ କଥା। ଗାଁର ଲୋକ ମତ ନେଇକି ଗୋଟେ ଜୁରି ସିଷ୍ଟମ କରିକି ଯଦି ପଞ୍ଚାୟତରେ ଗୋଟେ ବିଚାର ହେବ, ସେଇଠି କେସ୍ ମାନେ ତତ୍କାଳ 2 ଦିନରେ ପଇସା ଲାଗିବ। ଲୋକମାନେ କେତେ ନ୍ୟାୟ ଦେଉଛନ୍ତି, 10 ବର୍ଷ 20 ବର୍ଷ ମକଦ୍ଦମା କରିକି ତାକୁ ଚଳେଇବା ପାଇଁ ଜମି ବିକୁଛନ୍ତି, ଘରଦ୍ୱାର ବିକୁଛନ୍ତି, ନିର୍ଦ୍ଦୋଷ ଲୋକ ଆରେଷ୍ଟ ହେଇଯାଉଛନ୍ତି। ବିଭିନ୍ନ ମିଛ କେସ୍, 3 STC ନାମର ଗୋଟେ କେସ୍ ଅଛି, ସେଥିରେ 95% କେସ୍ ମିଛ, ପଇସା ମିଳେ। ମତେ ଜଣେ ପଚାରିଲି, ଆରେ ତୁମେ ଯେତେ ମିଛରେ କେସ୍ଟା କଲ, କୌଣସି ଘଟଣାଟା କହିଲ କାହିଁ କଲ? ଆମେ ଜାଣିନଥିଲି, ତା ଓକିଲ କହିଲା ବହୁତ ପଇସା ମିଳିବ, ସତରେ ବି ପଇସା ମିଳିଲା, ସାକ୍ଷୀ ଦେଇତେ ଗଲେ 2-3 ହଜାର ଯିଏ କେସ୍ କରିଛି ସେ ଲକ୍ଷାଧିକ ଟଙ୍କା ପାଇଲା, ତେଣୁ କହୁଥିଲେ କ୍ଷମା ମାଗିଦେବ ଦେଇ ତା ପାଖରେ। ଏହିପରି ସବୁ ଚାଲୁଛି ଦେଶ, ତେଣୁ କ'ଣ ଥିଲା ବିଚାର ଅତ୍ୟନ୍ତ ସରଳ ଭାବରେ ହୋଇଥିଲା। ଯଦି ଆମେ ଏପରି ଗ୍ରାମୀଣ ବିଚାରାଳୟର ଆରମ୍ଭ କରିପାରିବା, ଖଦୀର ଉତ୍ପାଦନ ଘରେ ଘରେ କରିପାରିବା, ତାହେଲେ ଆମ ଦେଶର ଆର୍ଥିକ କାୟାକଳ୍ପ। ଗାନ୍ଧୀ କହୁଥିଲେ ନଟ୍ ମାସ୍ ପ୍ରଡକ୍ସନ୍, ବଟ୍ ପ୍ରଡକ୍ସନ୍ ବାଇ ମାସେସ୍ ଇଜ୍ ଦ ସଲ୍ୟୁସନ୍ ଫର୍ ଇକୋନୋମିକ୍ ପ୍ରୋବ୍ଲେମ୍। ମୋର ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, ସେଥିରେ କ'ଣ ଦଳେ କୁଲି ବୁଲିଆ ତିଆରି ହେବେ, ବାକି ଲୋକ ବେକାର ରହିବେ, ତାଙ୍କ ସ୍ୱାସ୍ଥ୍ୟ ନଷ୍ଟ ହେବ, ପରିବେଶ ପ୍ରଦୂଷିତ ହେବ, ସେ କାରଖାନା ବନ୍ଦ ହେଇକି 10 ବର୍ଷ ପଡ଼ୁଛି, କିଛି ତାର କରାଯିବ। ATM ଆମେ ବୁଲି ଦେଇଛୁ, ବିଜୁ ପଟ୍ଟନାୟକ ସେମାନେ ଆରମ୍ଭ ହେଇଛି, 2000 ଅଧିକ ପରିବାର ସେଥିରେ ଚଳୁଥିଲେ, ସେ ବନ୍ଦ ହେଇଗଲା। ଜମି ବିକିବା ପାଇଁ ବି ସରକାର ଇଚ୍ଛା, ଆମେ ବି ସେଥିରେ ଆନ୍ଦୋଳନ କରୁଥିଲୁ, ଖଦୀ ବୋର୍ଡର ଜମିକୁ ନ ବିକି ଦେବା। ଏବେ ଏସବୁ ବୁନିଆଦୀ ଶିଳ୍ପ ସଂସ୍ଥା ବନ୍ଦ ହେଇଛି, ସରକାରୀ ପ୍ରେସ୍ ବନ୍ଦ ହେଉଛି, ତା ଜମି ବି ସରକାର ବିକି ଦେଉଛି, କେମିତି ଚାଲିବ? ଭଉଣୀ ଓ ଭାଇମାନେ, ଜମି ସରକାର କେହି ଆମେ ସୃଷ୍ଟି କରିପାରିବା, ଯେତେ ପରାକ୍ରମ ଏ ଜମିର ସଫଳ ଉପଯୋଗ କିପରି କରିବା? ଆମେ ପାଗଳ ଭଳିଆ 6 ମାସ କାଳ ଘୁରିଛୁ। ମୁଁ ସାକ୍ସେନାଜୀଙ୍କୁ ଧନ୍ୟବାଦ ଦେବି, ସେ ଏ ଦିଗରେ ବହୁତ ସହାୟତା କରିଛନ୍ତି, ବାରମ୍ବାର ତାଙ୍କୁ ଆମ ମନ୍ତ୍ରୀଙ୍କୁ କରୁଛୁ, ସେକ୍ରେଟେରୀମାନଙ୍କୁ ଡାକି ମିଟିଂ କରୁଛୁ। ଏଠି ଆଜି ଯେଉଁ ଅନୁଷ୍ଠାନ ହେଲା, ଏ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଖର୍ଚ୍ଚ ହେବ, ଇନୋଭେସନ୍ ଆଉ ମେସିନ୍ ଯନ୍ତ୍ରପାତି ଧୀରେ ଧୀରେ ବହୁତ ବଡ଼ ପ୍ରକଳ୍ପରେ ପ୍ରକଳ୍ପ। ଏବେ 40 ଜଣ ଲୋକ ଏଠି ନିଯୁକ୍ତି ପାଇବେ, ଧୀରେ ଧୀରେ
5000 ଲୋକ ନିଯୁକ୍ତି ମିଳିଛି। ଯେଉଁ ତିନୋଟି କମନ୍ ଫେସିଲିଟି ସେଣ୍ଟର ନୂଆପାଟନା ନା ଗତିରଥ ପାଟନା ନା ତିନି ଏକ ଚାରି ଏଠି ମହୁମାଛି ଚାଷ ଗତିରଥ ପାଟନା ଏ ଅଞ୍ଚଳ ଅତ୍ୟନ୍ତ ଗୌରବ ପାଇଁ ସରସ୍ୱତୀ ଶିଶୁ ମନ୍ଦିର 800 ପିଲା ଆବାସିକ ଭାବରେ ରହିକି ପାଠ ପଢ଼ନ୍ତି। ଆଦର୍ଶ ଶିକ୍ଷା ବ୍ୟବସ୍ଥା ଅଛି। 20-25 ଏକର ଜମି ଅଛି, ସେଠି ପନିପରିବା ଫଳ ଚାଷ ହେଇଛି, ସେଠି ମହୁମାଛି ଚାଷ ହେବ। ଏବଂ ବଡ଼ କଥା ହେଉଛି ପିଲାଙ୍କୁ ପ୍ରଶିକ୍ଷିତ କରାଯିବ, ତାହେଲେ ସେ ପିଲାମାନେ ଆତ୍ମନିର୍ଭର ହେବେ। ଘରେ ପାଠପଢା ସହିତ ସେମାନେ 10-10 ମହୁ ବାକ୍ସ ତିଆରି କରି ଯତ୍ନ ନେଇପାରିବେ, ପରିବାରକୁ ସପୋର୍ଟ କରିବେ। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ଯେଉଁ ଥିଲା ତାର ଆଧାର କ'ଣ ଥିଲା? ଶିକ୍ଷାରେ ସର୍ବାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଯେମିତି ସ୍ତ୍ରୀ ହେଲା। ସେ ଶିକ୍ଷାଟା କ'ଣ? ଶାରୀରିକ, ମାନସିକ, ବୌଦ୍ଧିକ, ଭାବାତ୍ମକ, ଆଧ୍ୟାତ୍ମିକ ସବୁ ସେଥିରେ ଫିଜିକାଲ ଏଜୁକେସନ ରହିବ। ଫିଜିକାଲ ଏଜୁକେସନ ଖାଲି ବଡି ବିଲ୍ଡିଂ ନୁହଁ, ଯୋଗ ବ୍ୟାୟାମ ଶିକ୍ଷା ଦିଆଯିବ, ଚାଷ ଶିକ୍ଷା ଦିଆଯିବ, ଗୋପାଳନ ଶିକ୍ଷା ଦିଆଯିବ। ସେଟା କ'ଣ ଥିଲେ ଗାନ୍ଧୀଙ୍କର ରାଷ୍ଟ୍ରୀୟ ଶିକ୍ଷା ଅନୁଷ୍ଠାନ? ଗୋପାଳନ ଯଦି ବ୍ରତ ପିଲାବେଳୁ ବିଦ୍ୟାର୍ଥୀ ସବୁ ଜଣେ ନେଲା, ତାହେଲେ ଗାଈକୁ କତଲଖାନା ପଠେଇବ। ଆଜି 2 ଗାଈ ଗୋଟେ ପରିବାରକୁ ଚଳେଇ ଦେଇପାରିବେ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଆମେ କହୁଛୁ, 2 ଗାଈ, 10-15 କୁକୁଡ଼ା, 10 ଛେଳି, ଗୋଟେ ପୋଖରୀ, କିଛି ଫଳ ପନିପରିବା ଚାଷ, ମାଛ ଚାଷ।